ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ପଞ୍ଚାୟତ ବେଲମା ଛକ ଜଗନ୍ନାଥପୁର ଗ୍ରାମର ଭଜହରି ଜେନା ନାମକ ଜଣେ ଯୁବକ ଗଭୀର ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ, ଯାହାଙ୍କର ବାପା ଜଗବନ୍ଧୁ ଜେନା ମୃତ, ସାନ ଭାଇ ବୁଦ୍ଧିରାମ ଜେନା ମଧ୍ୟ ମୃତ ଏବଂ ତାଙ୍କର ବୁଢ଼ୀମା ଜାଡ଼ି ଜେନା, ଯିଏକି ଏକମାତ୍ର ରୋଗୀର ଭରସା। ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଘର ଘର ବୁଲି ମୂଲା ଲାଗି ରୋଗିଣା ପୁଅର ଚିକିତ୍ସା ଓ ପେଟ ପୋଷୁଛନ୍ତି। ଏନେଇ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ପୁଅକୁ ଆରୋଗ୍ୟ କରିବା ପାଇଁ ବିଧବା ମାଆର ଆକୁଳ ନିବେଦନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ପଞ୍ଚାୟତ ବେଲମା ଛକ ଜଗନ୍ନାଥପୁର ଗ୍ରାମ ଭଜହରି ଜେନା ନାମକ ଜଣେ ଯୁବକ ଗଭୀର ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ, ଯାହାଙ୍କର ବାପା ଜଗବନ୍ଧୁ ଜେନା ସେ ମୃତ୍ୟୁବରଣ କରିସାରିଛନ୍ତି। ସାନ ଭାଇ ବୁଦ୍ଧିରାମ ଜେନା ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ବୁଢ଼ୀମା ଜାଡ଼ି ଜେନା, ଯିଏକି ଏକମାତ୍ର ରୋଗୀର ଭରସା, ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଘର ଘର ବୁଲି ମୂଲ ଲାଗି ରୋଗୀ ପୁଅର ଚିକିତ୍ସା ଓ ପେଟ ପୋଷୁଛନ୍ତି। ବହୁତ କଷ୍ଟରେ ନିଜ ଜୀବନ ବିତାଉଛନ୍ତି ମା ଓ ରୋଗୀ ପୁଅ, ଭଗବାନଙ୍କ ଭରସାରେ ନିଜ ରୋଗୀ ପୁଅର ଚିକିତ୍ସା କରାଉଛନ୍ତି। ଏତେ ଅଭାବ ଭିତରେ ମଧ୍ୟ ନିଜ ରୋଗାକ୍ରାନ୍ତ ପୁଅକୁ କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ନେଇକି ଯାଇଥିଲେ ଏବଂ ସେଠାରେ ଡାକ୍ତରଙ୍କ ପରାମର୍ଶ ପରେ ଜାଣିଲେ ଯେ ରୋଗୀ ହଜହରି ଲିଭରଜନିତ ରୋଗରେ ପୀଡ଼ିତ। ଆଗକୁ ତାଙ୍କର ଚିକିତ୍ସା କରିବା ନିମନ୍ତେ ଅଧିକ ଅର୍ଥର ଆବଶ୍ୟକତା ରହିଛି, ଯାହାକି ତାଙ୍କ ମାଆଙ୍କ ପକ୍ଷରେ ଅସମ୍ଭବ। ତାଙ୍କ ମାଆଙ୍କର ଏତିକି ଗୁହାରି ସରକାରଙ୍କ ନିକଟରେ ଓ ଜିଲ୍ଲା ପ୍ରଶାସନଙ୍କ ନିକଟରେ। ତାଙ୍କର ରୋଗୀ ପୁଅର ଚିକିତ୍ସାରେ ସାହାଯ୍ୟ କରିଲେ ଗୋଟିଏ ଅସହାୟ ମା ପାଖକୁ ତା ପୁଅ ଫେରି ଆସିବ। ସରକାରଙ୍କ ପାଖରେ ଏତିକି ନିବେଦନ, ରୋଗୀ ହରିଜେନାଙ୍କ ଚିକିତ୍ସାରେ ସାହାଯ୍ୟ କରି ତାଙ୍କୁ ସୁସ୍ଥ କରାଇ ଦିଅନ୍ତୁ ବୋଲି ଆକୁଳ ନିବେଦନ କରିଛନ୍ତି। କେହି ନାହାନ୍ତି ଭରସା, ଆଉ ସାନ ପୁଅଟି ମରିଯାଇଛି, ବଡ଼ ପୁଅଟି ବେକାର ହେଇ ବସିଛି କଟକ ଯାଇଛି। ମୋ ନାତି ଯାଇକି ମୁଁ ତୁମକୁ ସାହାଯ୍ୟ ଖୋଜୁଛି, ଛୁଆଟି କେମିତି ଭଲ ହବ ଆଉ କ'ଣ କହିବି। ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରି କହୁଛି ଆଉ ମୋତେ ଟିକେ ସାହାଯ୍ୟ କରିବ, ରାଜ୍ୟ ସରକାର ସାହାଯ୍ୟ କରୁଛି, ମୋତେ କିଛି ସାହାଯ୍ୟ କରିବ। ଧାମନଗରରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।